ଫେରିଲା କାଳିଆ ଯୋଜନା, ଏହିମାନଙ୍କୁ ମିଳିବ 4000 ଟଙ୍କା। ତ ଅପଡେଟଟି କ'ଣ ରହିଛି, ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଆଗକୁ ଆମେ ଏହି ଭିଡ଼ିଓରେ ଜାଣିବା। ପୁଣି ଫେରିଲା କାଳିଆ ଯୋଜନା, ପୁଣି ଆପଣମାନଙ୍କୁ ମିଳିବ ଟଙ୍କା। ତ ଫ୍ରେଣ୍ଡସ୍, କାଳିଆ ଯୋଜନାଟି ବର୍ତ୍ତମାନ ବେକ୍ ହେଇଯାଇଛି, ଆପଣମାନଙ୍କୁ ମିଳିବାକୁ ଯାଉଛି ଆଉ ଥରେ ଟଙ୍କା। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ କି ଆଗରୁ କାଳିଆ ଯୋଜନା ମାଧ୍ୟମରେ ଟଙ୍କା ମିଳୁଥିଲା ଏବଂ ବର୍ତ୍ତମାନ ଏହାର ନାମ ପରିବର୍ତ୍ତନ ହୋଇଯାଇଛି ଏବଂ ଏହାର ନାମଟି ହୋଇଯାଇଛି ସିଏମ୍ କିଷାନ ଯୋଜନା। ଏବଂ ଗତ ସରକାର ଥିଲାବେଳେ, 2024 ପୂର୍ବରୁ ବିଜେଡ଼ି ସରକାର ଥିଲାବେଳେ ଆପଣମାନଙ୍କୁ କାଳିଆ ଯୋଜନା ନାମରେ ଟଙ୍କା ଦିଆଯାଉଥିଲା। କିନ୍ତୁ 2024 ପରେ ମୋହନ ସରକାର ବା ବିଜେପି ସରକାର ବର୍ତ୍ତମାନ ଏହାର ନାମ ପରିବର୍ତ୍ତନ କରି ସିଏମ୍ କିଷାନ ଯୋଜନା କରିଦେଇଛନ୍ତି ଏବଂ ଆପଣମାନଙ୍କୁ କାଳିଆ ଯୋଜନା ବଦଳରେ ସିଏମ୍ କିଷାନ ଯୋଜନାରେ ଟଙ୍କା ଦିଆଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଆଗରୁ ମଧ୍ୟ କାଳିଆ ଯୋଜନାରେ ଟଙ୍କା ପାଉଥିଲେ ଏବଂ ସେହିଭଳି ଭାବେ ବର୍ତ୍ତମାନ ମଧ୍ୟ ସିଏମ୍ କିଷାନରେ ଟଙ୍କା ପାଇବେ। ତ ଦେଖନ୍ତୁ, ଯେଉଁମାନେ ଆଗରୁ କାଳିଆ ଯୋଜନା ମାଧ୍ୟମରେ ଟଙ୍କା ପାଉଥିଲେ, ସେମାନଙ୍କୁ ବର୍ତ୍ତମାନ ମଧ୍ୟ ସିଏମ୍ କିଷାନରେ ପଇସା ମିଳିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ଷକୁ ମିଳିବ ମୋଟ 4000 ଟଙ୍କା ବା ଆପଣମାନଙ୍କୁ ଏହି 4000 ଟଙ୍କା ମିଳିବ ଦୁଇଟି କିସ୍ତିରେ, ବର୍ଷକୁ 4000 ଟଙ୍କା ମିଳିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମିଳିବ ବର୍ଷକୁ 4000 ଟଙ୍କା ବା ଆପଣମାନଙ୍କୁ ଦୁଇଟି କିସ୍ତିରେ ବର୍ଷକୁ ମିଳିବ ମୋଟ 4000 ଟଙ୍କା ଏବଂ ପିଏମ୍ କିଷାନ ମାଧ୍ୟମରେ ଆପଣମାନଙ୍କୁ ମୋଟ ବର୍ଷକୁ ମିଳିବ 6000 ଟଙ୍କା। ଯେଉଁମାନେ ସିଏମ୍ କିଷାନ ଯୋଜନା ମାଧ୍ୟମରେ 4000 ଟଙ୍କା ପାଇଥିବେ, ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ବର୍ଷକୁ ମିଳିବ। 6000 ଟଙ୍କା ଆପଣଙ୍କୁ ତିନିଟି କିସ୍ତିରେ ମିଳିବ। 2000 2000 କରି ଆପଣଙ୍କୁ ତିନିଟି କିସ୍ତିରେ ବର୍ଷକୁ 6000 ଟଙ୍କା ପିଏମ୍ କିଷାନ ମାଧ୍ୟମରେ ମିଳିବ। ଯଦି ଆପଣ ଆଗରୁ କାଳିଆ ଯୋଜନା ରେଜିଷ୍ଟ୍ରେସନ କରିଛନ୍ତି, ତେବେ ଆପଣଙ୍କୁ ମଧ୍ୟ ସିଏମ୍ କିଷାନ ଯୋଜନା ମିଳିପାରିବ। କାରଣ ସରକାର କେବଳ ସ୍କିମ୍ର ନାମଟି ପରିବର୍ତ୍ତନ କରିଛନ୍ତି, କିନ୍ତୁ ଯେଉଁମାନେ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ସେ ସମସ୍ତ ବ୍ୟକ୍ତିମାନେ ବର୍ତ୍ତମାନ ମଧ୍ୟ ସିଏମ୍ କିଷାନ ମାଧ୍ୟମରେ ଟଙ୍କା ପାଇପାରିବେ। ଏଥିପାଇଁ ଆପଣଙ୍କୁ ନୂଆ କରି କୌଣସି ରେଜିଷ୍ଟ୍ରେସନ କରିବାକୁ ଆବଶ୍ୟକ ପଡ଼ିବ ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ତଳକୁ ସ୍କ୍ରୋଲ୍ କରିବା। ଦେଖନ୍ତୁ, ଯେଉଁ ଚାଷୀମାନେ ଭୂମିହୀନ ଅଛନ୍ତି, ସେମାନଙ୍କୁ ତିନିଟି କିସ୍ତିରେ ସିଏମ୍ କିଷାନ ଯୋଜନା ମାଧ୍ୟମରେ ବର୍ଷକୁ 12,500 ଟଙ୍କା ମିଳିବ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆଗରୁ କାଳିଆ ଯୋଜନା ପାଇଁ ଅଲଗାରେ ରେଜିଷ୍ଟ୍ରେସନ କରିବାକୁ ପଡ଼ୁଥିଲା ଏବଂ ପିଏମ୍ କିଷାନ ଯୋଜନା ପାଇଁ ଅଲଗାରେ ରେଜିଷ୍ଟ୍ରେସନ କରିବାକୁ ପଡ଼ୁଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ଓଡ଼ିଶାରେ ଏବଂ ଭାରତରେ ଗୋଟିଏ ସରକାର ଅଛନ୍ତି, ତେଣୁ ସେ କ'ଣ କରିଛନ୍ତି, ଏଇ ଦୁଇଟି ଯୋଜନାକୁ ମର୍ଜ କରିଦେଇଛନ୍ତି ଏବଂ ଯେଉଁମାନଙ୍କର କାଳିଆ ଯୋଜନା ଥିଲା ବା ଯେଉଁମାନଙ୍କର ବର୍ତ୍ତମାନ ସିଏମ୍ କିଷାନ ଯୋଜନା ଅଛି, ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ପଇସା ପଳେଇ ଆସିବ। ନୂଆ କରି ଏଥିପାଇଁ କିଛି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ। ତ ସାଙ୍ଗମାନେ, ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସିଏମ୍ କିଷାନ ବା ପିଏମ୍ କିଷାନର ଟଙ୍କା ପାଇନାହାନ୍ତି, ତେବେ ଆପଣ ଡେରି କରନ୍ତୁ ନାହିଁ, ଏହି ପୋର୍ଟାଲ ମାଧ୍ୟମରେ ଯାଇ ନୂଆ କରି ଆପଣ ରେଜିଷ୍ଟ୍ରେସନ କରିଦିଅନ୍ତୁ। ବର୍ତ୍ତମାନ ଏହି କାଳିଆ ଯୋଜନାର ବା ବର୍ତ୍ତମାନ ଏହି ପିଏମ୍ କିଷାନ ବା ସିଏମ୍ କିଷାନ ଯୋଜନାର ପ୍ରୋସେସଟି ଚାଲୁଅଛି। ଆପଣ ଯଥାଶୀଘ୍ର ବିଳମ୍ବ ନ କରି ରେଜିଷ୍ଟ୍ରେସନ କରିନିଅନ୍ତୁ, ଆପଣଙ୍କର ଏପ୍ରୁଭ୍ ହେଇଯିବ ଏବଂ ଆଗାମୀ କିସ୍ତିରେ ଆପଣଙ୍କର ଟଙ୍କା ଆସିବା ଆରମ୍ଭ ହେଇଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣ ଏହି ପେଜ୍ରେ ଦେଖିପାରୁଛନ୍ତି ଉଭୟ ପିଏମ୍ କିଷାନ ଯୋଜନା ଏବଂ ସିଏମ୍ କିଷାନ ଯୋଜନା ଗୋଟିଏ ପେଜ୍ରେ ଅଛି। ତ ଆପଣମାନେ ଏହି ୱେବସାଇଟ୍ ଭିତରକୁ କେମିତି ଯିବେ, ଆସନ୍ତୁ ବର୍ତ୍ତମାନ ଆଗକୁ ଆମେ ଦେଖିବା। ପ୍ରଥମେ ଆମେ କ'ଣ କରିବା? ଯେକୌଣସି ଗୋଟେ ବ୍ରାଉଜରଟି ଓପେନ୍ କରିନେବା ଏବଂ ଏହାର ସର୍ଚ୍ଚରେ ଟାଇପ୍ କରିନେବା cmkisan.odisha.gov.in। ଏହାପରେ ଆମେ ଏଣ୍ଟର କରିନେବା। ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଏହାର ଅଫିସିଆଲ ପେଜ୍ଟି ଓପେନ୍ ହେଇଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପିଏମ୍ କିଷାନ ଯୋଜନା ଏବଂ ସିଏମ୍ କିଷାନ ଯୋଜନାର ସମସ୍ତ ବିବରଣୀ ଏହି ପେଜ୍ରେ। ଏବଂ ଆପଣମାନଙ୍କୁ କହି ରଖୁଛୁ ଯେ ଆସନ୍ତା 30 ଏପ୍ରିଲ 2025 ଅକ୍ଷୟ ତୃତୀୟା ଦିନ ଆପଣମାନଙ୍କ ଆକାଉଣ୍ଟରେ କାଳିଆ ଯୋଜନା ବା ବର୍ତ୍ତମାନ ଯେଉଁ ସିଏମ୍ କିଷାନ ଯୋଜନାର ଟଙ୍କା ଆପଣଙ୍କର ବ୍ୟାଙ୍କ ଖାତାରେ ଡାଇରେକ୍ଟ କ୍ରେଡ଼ିଟ୍ ହେବା ପାଇଁ ଯାଉଛି। ସରକାର ଅଲରେଡ଼ି ଘୋଷଣା କରିଛନ୍ତି, 30 ଏପ୍ରିଲ 2025 ତାରିଖରେ ସିଏମ୍ କିଷାନ ଯୋଜନାର ଟଙ୍କାଟି ପ୍ରୋସେସିଂ କରିବେ। ତ ସାଙ୍ଗମାନେ, ଏହା ଥିଲା କାଳିଆ ଯୋଜନାର ଅପଡ଼େଟ୍ଟି। ତ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ, ନମସ୍କାର।